ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ଗୋଟେ କଥାଟେ ସେୟାର କରୁଛି ଆପଣଙ୍କ ସାଙ୍ଗରେ, ଭଲସେ ଶୁଣନ୍ତୁ। ଆଜି ଆମେ ଆସିଥିଲୁ ନଦିଆ ନବଦ୍ୱୀପ ଧାମକୁ ବୁଲିବା ପାଇଁ। ସେଠୁ ଆମର ଟ୍ରେନ୍ ଥିଲା ଚିର୍ଚୁରାକୁ, ଆପ୍ରୋକ୍ସିମେଟଲି 2:52 2:55 ଭିତରେ। ଆମେ ଆସିକି ଷ୍ଟେସନରେ ପହଞ୍ଚିଲୁ 2ଟାରେ। ମାନେ ମାତ୍ର 5 ମିନିଟ୍ ବିଳମ୍ବରେ ଆମେ ଟ୍ରେନ୍ଟିକୁ ହାତଛଡ଼ା କରିଦେଲୁ। ତା ପାଇଁ ଆମକୁ 1.5 ଘଣ୍ଟାର ସମୟ ପସ୍ତେଇବାକୁ ପଡ଼ିବ। ସେଠି ଷ୍ଟେସନରେ ବସିବୁ ଆମେ 1.5 ଘଣ୍ଟା, କିଛି ଠିକ୍ ଠିକଣା ନାହିଁ ଆମର, କ'ଣ କରିବୁ କ'ଣ ନାହିଁ। ବସିବାକୁ ତ ପଡ଼ିବ, କାରଣ ତାପରେ ଆଉ ଟ୍ରେନ୍ ବି ନାହିଁ। ଆମର ଚିର୍ଚୁରାରେ କେତେ କ'ଣ ପ୍ଲାନ୍ ବି ଥିଲା ବୁଲିବାର, ଆମେ ମେଢ଼ ଦେଖି ଆସିଥିଲୁ ସେଇଟା କରିବାର, କିନ୍ତୁ ସବୁ ଫେଲ୍। ମାନେ ଟାଇମ୍ କେତେ ମୂଲ୍ୟବାନ ମୁଁ ଆଜି ବୁଝିପାରୁଛି। ସତ କଥା, ଏତେ ବର୍ଷ ହେଲା ବୁଝିନି। ସମସ୍ତେ କହୁଥିଲେ ଟାଇମ୍ ମୂଲ୍ୟବାନ, ଟାଇମ୍ ଥରେ ପଳେଇଲେ ଆସିବନି, କିନ୍ତୁ ଆଜି ବୁଝିପାରୁଛି ଟାଇମ୍ ସତରେ ଥରେ ପଳେଇଲେ କେବେ ଆସିବନି। ଆପଣମାନେ ଏଇଟାରେ ଯେମିତି ହେଲ୍ପଫୁଲ୍ ହେଇପାରିବେ